ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବଦାସଙ୍କର ହତ୍ୟାକାଣ୍ଡର ଦୀର୍ଘ 118 ଦିନ ପରେ ତାଙ୍କର ଚାର୍ଜସିଟ୍ ଦାଖଲ କରାଗଲା। ଆଉ ସେହି ପରିପ୍ରେକ୍ଷୀରେ ନବଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୋଟିଭ୍ ଏ କଥା ବାବଦରେ ଅନେକ ସମୟରେ ବିଧାନସଭାରେ ବିଧାନସଭା ବାହାରେ ମଧ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ବିଧାନସଭାକୁ ମଧ୍ୟ ଏ ବାବଦରେ ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭାକୁ ଅଚଳ କରାଯାଇଥିଲା। ଏ ସମସ୍ତ କଥାକୁ ଯଦି ଦେଖିବା ଏବଂ ଦୀର୍ଘ 118 ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କଲା ଏବଂ ସେ ଚାର୍ଜସିଟ୍ରେ ସେ କ'ଣ ରଖିଛନ୍ତି ଏବଂ କିଭଳି ଭାବରେ ଗୋପାଳ ଦାସଙ୍କୁ ମୁକ୍ତି କରିବା ପାଇଁ ଖସାଇବା ପାଇଁ କେବଳ ରାସ୍ତାଟିଏ ଖୋଜି ଦେଇଛନ୍ତି, କିନ୍ତୁ ପ୍ରକୃତରେ ନବଦାସର ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଥିଲା ଏବଂ ତାହା ସହିତ ହତ୍ୟାକାଣ୍ଡର ମୋଟିଭ୍ କ'ଣ ଥିଲା ବା କାରଣ କ'ଣ ଥିଲା, ଏକଥା ସେ ଦିଗକୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରରେ ତଦନ୍ତ ପ୍ରକ୍ରିୟାକରଣ ତା ଭିତରେ ଆଦୌ ରଖିନାହିଁ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ୁଛି, ଏ ହତ୍ୟାକାରୀ କିଏ ଏବଂ କିଭଳି ଭାବରେ କରିଛି ଏଥିରେ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ମୁଁ ସେ କଥା ଆପଣମାନଙ୍କର ପାଖକୁ ମୁଁ ଆସୁଛି। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜଣେ କ୍ୟାବିନେଟ୍ କଲିଗ୍କୁ ସହଯୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ହତ୍ୟାକାଣ୍ଡ ପଛର ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟକୁ ଉନ୍ମୋଚନ କଲେ ନାହିଁ ଏବଂ ଏ ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋପାଳ ଦାସଙ୍କୁ କେବଳ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚିରାଚରିତ ପ୍ରଥାରେ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାରେ ରଖିଛନ୍ତି। ଏଥିରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁ ଚାର୍ଜସିଟ୍ଟି କରାଗଲା ଇଏ ଗୋଟିଏ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଇଏ ପ୍ରିଲିମିନାରୀ ଯେଉଁ ଚାର୍ଜସିଟ୍ଟି କରାଯାଇଛି ସେଥିରେ ଆପଣଙ୍କର 112 ପୃଷ୍ଠାର ଏବଂ 118 ଦିନର ଏବଂ ଯେଉଁଦିନ 118 ଦିନ 120 ଦିନ ଭିତରେ ଦେବା କଥା ସର୍ବ ମିନିମମ୍ ସମୟ 118 ଦିନ ଅର୍ଥାତ୍ ଶନିବାର ଦିନ 119 ଦିନ ପଡ଼ୁଥିଲା ଏବଂ ରବିବାର ପଡ଼ୁଥିଲା 120 ଦିନ। ତେଣୁ 118 ଦିନର ଶେଷ ମୁହୂର୍ତ୍ତରେ ଚତୁରତାର ସହିତ ଏ ଚାର୍ଜସିଟ୍ଟି ଦାଖଲ କରାଯାଇଛି କୋର୍ଟରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡ ପିଛାର ରହସ୍ୟ ବା ଆପଣଙ୍କର କନ୍ସ୍ପିରେସିର ଯେଉଁ ଏଙ୍ଗେଲ୍ଟି ରହିବା କଥା ଇନ୍ଭେଷ୍ଟିଗେସନ୍ ସମ୍ପୂର୍ଣ୍ଣ ଭାବରେ ସେ ବାବଦରେ କରାଯାଇ ନାହିଁ। ଏଥିରେ ଭାରତୀୟ ପିଙ୍ଗଳ କୋଡ଼୍ର ଧାରା IPC 120 ବିରେ ଯେଉଁ ପନିସମେଣ୍ଟ ଅଫ୍ କ୍ରିମିନାଲ କନ୍ସ୍ପିରେସି ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ଭିତରକୁ ଏହାକୁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହିସାବରେ ବା ମୁଖ୍ୟ ଏ କାରଣଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିଦେଇଛନ୍ତି, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ଆପଣଙ୍କର ତିଆରି ହୋଇଛି। ମୋର କହିବା କଥା ହେଉଛି, ବିଧାନସଭାରେ ଯେତେବେଳେ ଇଏ କଥା ଆସିଲା 21 ତାରିଖରେ ବିଧାନସଭା ଆରମ୍ଭ ହେଲା ଏବଂ ବିଧାନସଭା ଆରମ୍ଭ ହେବା ଦିନ ହିଁ ବିରୋଧୀ ଦଳ ତରଫରୁ ଏହାକୁ ବିଧାନସଭାରେ ଉପସ୍ଥାପନା କରାଗଲା। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନେଉଥିବା କାରଣରୁ ଏବଂ ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଏ କଥାକୁ ବିଧାନସଭାରେ ପ୍ରଥମରେ ଉପସ୍ଥାପନା କରିଥିଲେ ଯେ ପ୍ରକୃତରେ ନବଦାସ ହତ୍ୟାକାଣ୍ଡର ଯେଉଁ ଘଟଣା ଘଟିଲା, ଘଟଣା ଘଟିବାର ଗୋଟିଏ ସପ୍ତାହ ପୂର୍ବରୁ ଏବଂ ତା ପରଦିନ ପର୍ଯ୍ୟନ୍ତ ଯେଉଁମାନେ ଗୋପାଳ ଦାସ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁମାନେ ପ୍ରକୃତରେ ଏ ଘଟଣା କାଣ୍ଡରେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ ବୋଲି ଏବଂ ସେମାନଙ୍କର ଜୟରାମ ମିଶ୍ର ମହାଶୟ ବିରୋଧୀ ନେତା
ସେମାନଙ୍କର ନାମକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଏଥିରେ ଯିଏ ନିଜେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଯେଉଁମାନେ ଯେଉଁମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରିବା ପାଇଁ ସେ ନାମ ନେଇଥିଲେ ବିଧାନସଭାରେ ସେମାନେ ହେଲେ ବବି ଦାସ ବରିଷ୍ଠ ବିଧାୟକ ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ ପ୍ରଭାବଶାଳୀ ନେତା ପଶ୍ଚିମ ଓଡ଼ିଶାର ଭଟିଲିର ବିଧାୟକ ସୁଶାନ୍ତ ସିଂ ଯାହାକି ଆପଣଙ୍କର ନରସିଂହ ମିଶ୍ର ଏବଂ କଂଗ୍ରେସର ବହୁ ସଦସ୍ୟ ସମେତ ବିଧାନସଭାରେ ବହୁ ବିଧାୟକ ଏ କଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତାହା ସହିତ ମଧ୍ୟ ଅନେକ ବିଧାନସଭାର ବିଧାୟକମାନେ ଏ କଥାକୁ ଦାବି କରିଥିଲେ ଯେ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ନେତୃବୃନ୍ଦ ଯେଉଁମାନେ କି ବିଧାୟକ ଅଛନ୍ତି ପ୍ରଭାବଶାଳୀ ନେତା ଅଛନ୍ତି ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ କ୍ରାଇମ୍ବ୍ରାଞ୍ଚ ଆଗ୍ରହ କରିଦେଇଥିଲା ଯାହା ଏ ଚାର୍ଜସିଟ୍ର ରିପୋର୍ଟରୁ ଯାହା ଜଣାଯାଉଛି ଇଏ ହେଲା ଗୋଟିଏ କଥା ପାର୍ଟ କଥା କହୁଛି ଏବଂ ଦ୍ୱିତୀୟ କଥା ମୁଁ କହୁଛି ଯାହାକି ଆପଣଙ୍କର ସିକ୍ୟୁରିଟି ଭ୍ୟୁ କଥା ମୁଁ କହୁଛି ଯେଉଁ ସିକ୍ୟୁରିଟି କଥା ମୁଁ କହୁଛି ଯେ ଆପଣଙ୍କର ଗୋପାଳ ଦାସ ଯେଉଁ ଥାନାରେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ଥାନାରେ ଯେତେବେଳେ ଦାୟିତ୍ୱ ଦିଆଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ଥିଲା ନହେଲେ କାହିଁକି ଜଣଙ୍କୁ ଥାନାର ଇନଚାର୍ଜ ହିସାବରେ ଦାୟିତ୍ୱ ଦିଆଯିବ ଜଣେ ସୁସ୍ଥ ଥିଲା ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଥାନାର ପରିଚାଳନା କରିବା ପାଇଁ ପାୱାର ଦିଆଗଲା ପରେ ବନ୍ଧୁକ ବି ଦିଆହେଇଥିଲା ଏବଂ ଗୁଳିକାଣ୍ଡ ହେଲା ପରେ ଯେତେବେଳେ ତାକୁ ସରକାର ନିଜେ ବିଭିନ୍ନ ଷ୍ଟେଟମେଣ୍ଟରେ ରଖିଲେ ଯେ ସିଏ ଜଣେ ପାଗଳ ବୋଲି ଏବଂ ଆପଣଙ୍କର ଜଣେ ଡାକ୍ତର ମଧ୍ୟ ସାର୍ଟିଫାଇ କରିଲେ ଯେ ସେ ପାଗଳ ଥିଲା ଏବଂ ସେଥିରେ ସେ 10 ବର୍ଷ ଆଗରୁ ଔଷଧ ଖାଉଥିଲା ବୋଲି ଏ ଘଟଣାଟିର କହିବାର ଉଦ୍ଦେଶ୍ୟ କ'ଣ ଥିଲା ଯଦି ତାକୁ ପାଗଳ ବୋଲି ଆଖ୍ୟା କରିକିରି ତା ମାଧ୍ୟମରେ ମରେଇଦେବାର ମାରିଦେବାର ଯୋଜନା କରାହେଇଥିଲା ଏବଂ ତାକୁ ଆପଣଙ୍କର ବିଭିନ୍ନ ଜାଗାକୁ ନିଆ ହେଇଥିଲା ତାହାର ମେଡ଼ିକାଲ ଟେଷ୍ଟ କରିବା ପାଇଁ ଗୁଜୁରାଟକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନିମାନ୍ସକୁ ନେବା ହେବାର ଚୂଡ଼ାନ୍ତ କରାଯାଉଥିଲା ଏବଂ କୋର୍ଟ ଯେଉଁଥିରେ କି ଆପଣଙ୍କର ହସ୍ତକ୍ଷେପ କଲା ପରେ ଯେ ପ୍ରକୃତରେ ସିଏ ପାଗଳ ନୁହଁ ଏବଂ ତାକୁ ନିମାନ୍ସକୁ ଆଉ ଥରେ ପରୀକ୍ଷା କରିବା ପାଇଁ ନିଆଯାଇପାରିବ ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏବଂ ତାଙ୍କ ସହିତ ଯେଉଁ କ୍ରାଇମ୍ବ୍ରାଞ୍ଚ ଯେଉଁ ତଦନ୍ତ କରୁଥିଲା ସିଏ ତାଙ୍କର ନିଜର ଇନଭେଷ୍ଟିଗେସନର ମୋଟିଭକୁ ମଧ୍ୟ ବଦଳିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ନବ ଦାସ ସହିତ ଗୋପାଳ ଦାସର ମନମାଳିନ୍ୟ ଥିଲା